କରୁଛ ତ କାହା ପାଇଁ ପୁଣି ରାଜସ୍ଥାନ ମରୁଭୂମିର ଢୁ ଢୁ ଖରା ବେଳର ଉତ୍ତପ୍ତ ବାଲୁକା ରାଶି। ମୁଁ ସେ ଉତ୍ତପ୍ତ ବାଲୁକା ରାଶିରେ ଚାଲି ଚାଲି ପାଦ ଫୁଟୁକା ହେଇଯାଇଛି ସତ, ହେଲେ ମୁଁ ଆଜି ବୁଝିପାରିଛି, ଆଜି ବୁଝିପାରିଛି ବଞ୍ଚିବାର ମାନେ ଆଉ ବୁଝିପାରିଛି ମିଛେଇ ଝିଅର ପ୍ରେମଠୁ ମଦ କେତେ ମୋ ସ୍ତ୍ରୀ ଶିଖା ଶିଖା ଏ ବାବୁ ତମେ ମୋ ସ୍ତ୍ରୀ କି ଦେଖିଛ? ମୋ ଜୀବନ ସାଥୀ ଶିଖା, ତମେ ତାକୁ ଟିକେ ଖୋଜିଦବ ବାବୁ। ସେ ତା ଜୀବନ ସାଥୀକୁ ହରେଇ ସାରା ଜୀବନ ଖୋଜିବାରେ ଲାଗି ବାବୁ। ସିଏ ତମ ଜୀବନ ସାଥୀ କେମିତି ଦେଖିବ? ମୁଁ ସତ କହୁଛି ବାବୁ, ସିଏ ଘର ଛାଡି ଚାଲି ଆସିଛି ବାବୁ, ଘର ଛାଡି ଚାଲି ଆସିଛି। ତମେ ତାକୁ ଖୋଜିଦବ ବାବୁ, ଖୋଜିଦବ। ଆରେ ଯେ ନିଜକୁ ହଜେଇ ଦେଇ ଖୋଜି ପାଉନି ସିଏ ପୁଣି ତମ ସ୍ତ୍ରୀକି ଖୋଜିବ। ଆରେ ଯା ଯା